ଅକ୍ସିଜେନ୍ ବିନା ମୃତ୍ୟୁବରଣ କଲେ କନକପୁରର ପୂର୍ବତନ ସରପଞ୍ଚଙ୍କ ସ୍ତ୍ରୀ। ଅକ୍ସିଜେନ୍ ବିନା ମୃତ୍ୟୁବରଣ କଲେ କନକପୁରର ପୂର୍ବତନ ସରପଞ୍ଚଙ୍କ ସ୍ତ୍ରୀ। ତିର୍ତ୍ତୋଲ ଥାନା ଅନ୍ତର୍ଗତ କନକପୁରର ପୂର୍ବତନ ସରପଞ୍ଚଙ୍କ ସ୍ତ୍ରୀ ରାଜଲକ୍ଷ୍ମୀ ନାୟକ ଅକ୍ସିଜେନ୍ ପାଇଁ ଆମ୍ବୁଲାନ୍ସରେ ମୃତ୍ୟୁବରଣ କରିଛନ୍ତି। ରାଜଲକ୍ଷ୍ମୀ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଏଠାରେ ଡାକ୍ତର ତାଙ୍କୁ ପରୀକ୍ଷା ନିରୀକ୍ଷା କରି ଆମ୍ବୁଲାନ୍ସରେ କଟକ ନେବା ପାଇଁ କହିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅଧିକାରୀ ଓ ଆମ୍ବୁଲାନ୍ସ ଡ୍ରାଇଭର ଦାୟିତ୍ୱ ହୀନତା ପାଇଁ କଟକ ଯିବାର 3 କିଲୋମିଟର ଭିତରେ ଅକ୍ସିଜେନ୍ ଅଚଳ ଥିବା କହି ପୁନର୍ବାର ମୁଖ୍ୟ ଚିକିତ୍ସାଳୟକୁ ଫେରାଇ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେଥିପାଇଁ କନକପୁରର ପୂର୍ବତନ ସରପଞ୍ଚ ଓ କନକପୁରବାସୀ ସିଡିଏମ୍ଓ ଓ ଜଗତସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ଜଗତସିଂହପୁରରୁ ଅମରଜିତ ରାଉତଙ୍କ ରିପୋର୍ଟ, ଇଣ୍ଡୋ ଟିଭି।